ନାହିଁ, ମୁଁ ମୌସୁମୀ ଆପଣମାନଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ତୃତୀୟ ପାଳି, ମାର୍ଗଶୀର ମାସ ଗୁରୁବାର ତୃତୀୟ ପାଳି। ତ ସକାଳୁ ମୁଁ ପୂଜା କରିସାରିଲିଣି, କାହିଁକିନା ଆଜି ମୁଁ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିନି, କାରଣ ଲାଷ୍ଟ ଗୁରୁବାର ମୁଁ ପୂଜା କେମିତି କରିଥିଲି କ'ଣ କରିଥିଲି ସବୁ ସେୟାର କରିଥିଲି। ଆଜି ଅଳ୍ପ ଟିକେ ୱାସ୍ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଏବେ ମୁଁ ହେଇକି ପୂଜା ସରିଲା ପରେ ଝିଅ ବି ସ୍କୁଲ ପଳାଇଲାଣି, ଆଉ ହଜବ୍ୟାଣ୍ଡ ପୁଅ ପାଇଁ ଝିଅ ଟିକେ ଜଲ୍ଦି ଯାଏ, ସେ 6:30ରେ ଯାଏ, ପୁଅ 7:45 ଯାଏ, ହଜବ୍ୟାଣ୍ଡ 9:30ରେ ଯାଆନ୍ତି। ତ ସେହି ହିସାବରେ ଝିଅକୁ ମୁଁ ବିଦା କରିଦେଲି ସକାଳୁ, ସେ ସ୍କୁଲ ପଳାଇଛି। ତ ଏବେ ହଜବ୍ୟାଣ୍ଡ ଆଉ ପୁଅ ଯିବେ, ହଜବ୍ୟାଣ୍ଡ ସ୍କୁଲ ଯିବ, ହଜବ୍ୟାଣ୍ଡ ଅଫିସ ଯିବେ, ତ ତାଙ୍କ ପାଇଁ ଲଞ୍ଚ ବନେଇବି, ପ୍ଲସ୍ ମୁଁ ଭୋଗ ବି ବନେଇବି ମାଆଙ୍କ ପାଇଁ, ଯେଉଁ ଭୋଗ ମାନେ 10ଟା ବେଳେ ଯେଉଁ ଭୋଗଟା ଦିଆହେବ ସେଇଟା ବନେଇବି। ଲାଷ୍ଟ ପାଳି ତ ମୁଁ ଡାଲମା ଖେଚୁଡ଼ି କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଥିଲି କି ଏମିତିଟା ଏଇଟା ଭୋଗ ଦେଉଛି ବୋଲି। ଏଥର ଚକୁଳି କାକରା ଆଉ କ୍ଷୀରି କରିବି, କାହିଁକିନା ମୁଁ ସବୁ ପାଳିଲେ ଅଲଗା ଅଲଗା ଦେଉଛି, ଏକାଥରେ ମିଶେଇକି ତ ଦିଏନି ଯେମିତି ଆପଣମାନଙ୍କୁ କହିଛି। ଆମ ପଟେ ଏକାଥରେ ଦିଆଯାଏନି, ତ ଅଲଗା ଅଲଗା ଦିଆଯାଏ ସବୁ ପାଳିଲେ ଅଲଗା ଅଲଗା। ତ ମୁଁ ଆଜି ସେଥିପାଇଁ ଚକୁଳି କରିବି, ଆଉ ବିନା ପୁର ଦିଆ କାକରା କରିବି, ଗୁଡ଼ କାକରା କରିବି ବିନା ପୁରରେ, ଆଉ କ୍ଷୀରି କରିବି, ଯେଉଁଟାକି ମୁଁ ଭୋଗ ଦେବି ଆଜି। ପୁଣି ନେକ୍ସଟ ପାଳିଲେ ଅଲଗା କିଛି ବି କରିବି। ଏବେ ମୁଁ ଲଞ୍ଚ ବନେଇବି ପୁଅ ପାଇଁ, କାହିଁକିନା ସେ ସ୍କୁଲ ଯିବ, ଆଉ 1:45 ପରେ ସେ ଯିବ, ତ ତା ପାଇଁ ଏବେ ମୁଁ ଲଞ୍ଚ ବନେଇ ଦେଉଛି, ଏକାଥରେ ହଜବ୍ୟାଣ୍ଡଙ୍କ ପାଇଁ ବି ସାଙ୍ଗରେ ବନେଇଦେବି। ଆଉ ତାପରେ ସେଇଠି ହିଁ ମୁଁ ତାକୁ ଲଞ୍ଚ ଦେଇ ସ୍କୁଲ ଗଲା ପରେ ସିଏ, ତାପରେ ମୁଁ ସେଇଠି ଭୋଗ ବନେଇବି। ତ କ'ଣ କ'ଣ କହିଲି ତ ଆପଣମାନଙ୍କୁ ମୁଁ କ'ଣ ବନେଇବି ସେଇଟା ଆପଣମାନେ ଦେଖିବେ, ଚାଲନ୍ତୁ। ଆଉ ମୁଁ ରୋଷେଇ ସାରେ ଭୋଗ କରିବି ଠାକୁରଙ୍କ ପାଖରେ ଯେଉଁ 10ଟା ବେଳେ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେବି। ତ ଏବେ ମୁଁ କିଚେନ୍କୁ ଆସିଯାଇଛି, ଆଉ ଯେମିତି କହିଥିଲି ଲଞ୍ଚରେ ମୁଁ ଆଜି ଫୁଲକୋବି ଆଳୁ ବନେଇବି, ଯେଉଁଟାକି କଷା କଷା କରିକି ଲଞ୍ଚ ବକ୍ସରେ ଦେବି। ତ ସେଥିପାଇଁ ମୁଁ ଏଠି ସବୁ ବିନା ପିଆଜଣ କରୁଛି, ତ ସେଥିପାଇଁ ଏକାଥରେ ଏପଟେ କୋବି କରିବି, ଏପଟେ କ୍ଷୀରି ବସେଇଦେବି। ତ ଏଠି ଫୁଲକୋବି କାଟିକି ତାକୁ ଭଲ ଭାବରେ ଧୋଇକି ଏଠି କରେଇରେ ଦେଇଦେଲି ତେଲ ଦେଇକି, ତାପରେ ଲୁଣ ପକେଇଦେଲି, ଆଉ ଗୋଟେ ଆଳୁ ବି ନେଇଯାଇଛି, ତାକୁ ବି ମୁଁ ଏଠି ତାପରେ ତା ଚୋପା ଛଡ଼େଇ ତାକୁ ବି ଭଲ ଭାବରେ କାଟିକି ତାକୁ ଏଠି ଧୋଇକି ତାକୁ ଦେଇଦେବି। ତାପରେ ଏକା ସାଙ୍ଗରେ ହିଁ ମୁଁ ଫୁଲକୋବି ଆଳୁ ଦୁଇଟା ଯାକୁ ଭାଜିବି, ତ ସେଥିପାଇଁ ତାକୁ ବି ସେ ଲୁଣ ଟିକେ ଦେଇକି ଟିକେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ତା ଦୁଇଟା ଯାକୁ ମୁଁ ଏଠି ଭଲ ଭାବରେ ଭାଜିନେବି। ଏଠି ମୁଁ କ୍ଷୀରି କରିବି, କ୍ଷୀରି ବସେଇ କ୍ଷୀରି କରିବା ପାଇଁ ଏଠି ମୁଁ ଗୋଟେ ପ୍ରେସର୍ କୁକର୍କୁ ଗରମ କରି ନେଇଛି, ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଦେଲା ପରେ ସେଥିରେ ମୁଁ ଟିକେ ଚିନି ଦେବି, କାହିଁକିନା କ୍ଷୀରରେ ଟିକେ କଲର୍ ପାଇଁ ଚିନି ଦେଲେ ଟିକେ ଭଲ ଦେଖାହୁଏ, ନହେଲେ ଆପଣ ଯଦି ଚିନି ଦେବାକୁ ନ ଚାହୁଁଥିବେ କଲର୍ ନ ଚାହୁଁଥିବେ ତାହେଲେ ହ୍ୱାଇଟ୍ ବି କରିପାରିବେ କ୍ଷୀରି। ଏଇଟା ଟିକେ ଦେଲେ ଟିକେ ଲାଇଟ୍ ପିଙ୍କ କଲର୍ ଆସିବ କ୍ଷୀରିର, ଭଲ ଦେଖାହେବ, ଯେଉଁଟାକି ଆଉ କିଛି ଫରକ ପଡ଼ିବନି, ବାସ୍ କଲର୍ ଟିକେ ଚେଞ୍ଜ ହେଇଯିବ। ତ ଘିଅରେ ମୁଁ ଚିନିକୁ ଟିକେ ଭଲ ଭାବରେ ଭାଜିଦେବି, ଯେମିତି ତାର କଲର୍ ଆସିଲା ଯାଏଁ, ଯେମିତି ଧୂଆଁ ବାହାରିବ ଭଲସେ, ଦେଖିପାରୁଥିବ ଧୂଆଁ ବାହାରିଲାଣି। ତ ଏବେ ମୁଁ ଏଠି ଗୋଟେ ମୁଠା ହାତରେ ଗୋଟେ ମୁଠା କ୍ଷୀରି ନେଇଛି, ଆଉ ତ ଚାଉଳକୁ ଦେଇଦେଇଛି, ଏଇଟା ମାନେ ଛୋଟ ଚାଉଳ ନଥିଲା, ଗୋଟା ଗୋଟା ଚାଉଳ ଅଛି, ତ ତାକୁ ସିଝେଇ ସାରିଲା ପରେ ମୁଁ ତାକୁ ଟିକେ ଘୋଟି ଦେବି। ତ ଏବେ ଚାଉଳକୁ ପୁରା ଡ୍ରାଏ ହେଲା ଯାଏଁ ଆମେ ସେ ଚିନି ସହିତ ବା ଘିଅ ସହିତ ଭଲ ଭାବରେ ଭାଜି ନେବା, ଭାଜି ସାରିଲା ପରେ ମୁଁ ସେଥିରେ ପାଣି ଆଡ୍ କରିଦେବି। ତ ଏଠି ମୁଁ ଭଲ ଭାବରେ ଭାଜି ସାରିଲିଣି, ଭାଜି ସାରିଲା ପରେ ମୁଁ ଏଠି ଯେତିକି ଚାଉଳ ନେଇଛି ସେହି ହିସାବରେ 4-5 ଗୁଣା ପାଣି ଦେବି, କାହିଁକିନା ଏଇ ଚାଉଳଟା ମୋର ଗୋଟା ଚାଉଳ ଅଛି, ଭଙ୍ଗା ଚାଉଳ ନାହିଁ। ଆକ୍ଚୁଆଲି ମୁଁ ଭଙ୍ଗା ଚାଉଳରେ କ୍ଷୀରି କରେ, ବଟ୍ ସେଇଟା ମୋତେ ମିଳିଲାନି, ତ ସେଇଟା ଗୋଟା ଚାଉଳ ଅଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ ସାଇଜ୍ର ଚାଉଳ। ସେଥିପାଇଁ 4-5 ଗୁଣା ମୁଁ ଏଠି ପାଣି ଦେବି, ଆଉ ଦେଇକି ତାକୁ ମୁଁ 4-5ଟା ମିଡ଼ିୟମ ଫ୍ଲେମ୍ରେ 4-5ଟା ସିଟି ଦେବି। ଦେଇସାରିଲା ପରେ ସେ ତାପରେ ସିଝିଯିବ, ସିଝିଗଲା ପରେ ତାକୁ ମୁଁ ଘୁଟିବା ଜାଗାରେ ଯେଉଁ ଡାଲି ଘୁଟୁଛି ସେଇଥିରେ ହିଁ ମୁଁ ତାକୁ ଏଠି ଘୁଟି ନେବି। ଏଠି ଭଲ ଭାବରେ ମିକ୍ସ କରିଦେଲି, ମିକ୍ସ କରିଦେଲା ପରେ ଲିଡ଼୍ ବନ୍ଦ କରିକି ତାକୁ ମିଡ଼ିୟମ ଫ୍ଲେମ୍ରେ 3-4 କି 4-5ଟା ସିଟି ମୁଁ ଏଠି ଲଗେଇଦେବି। ଦେଖିବି ଆପଣମାନେ ଯଦି ସିଝି ନଥିବେ ଆଉ 2ଟା ବି ସିଟି ଦେଇପାରିବେ, ତ ପାଣି କିନ୍ତୁ ଟିକେ ଅଧିକା ଦେବେ, କାହିଁକିନା ପାଣି ସେ ସବୁ ଡ୍ରାଏ ହେଲା ପରେ ପ୍ରେସର୍ କୁକର୍ ଜଳିଯିବାର ଚାନ୍ସ ଥାଏ, ତ ପାଣି ଟିକେ ଅଧିକା ଦେବେ। ଏପଟେ ଦେଖନ୍ତୁ କୋବିକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ କଲର୍ କରି ଭାଜି ସାରିଲିଣି, ତ ଏବେ ତାକୁ ମୁଁ ବାହାର କରିନେବି, ବାହାର କରିକି ସେମ୍ କଡ଼େଇରେ ସେଥିରେ ମୁଁ ତରକାରୀ କରିନେବି। ଦେଖନ୍ତୁ ଏଠି ସେମ୍ କଡ଼େଇକୁ ଭଲ ଭାବରେ ଧୋଇଦେଲି, ଧୋଇସାରିଲା ପରେ ଏଠି ଗୋଟେ ଚାମଚ ଜିରା ଦେଲି, ଆଉ ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ ପକେଇଦେବି ଟମାଟୋ, ଆଉ ଟମାଟୋ ଗୋଟେ ନେଇଯାଇଛି ମିଡ଼ିୟମ ସାଇଜ୍ ଟମାଟୋକୁ କାଟିକି, ଆଉ ଟମାଟୋକୁ ସଫ୍ଟ ହେବା ପାଇଁ ମୁଁ ଏଠି ଟିକେ ଲୁଣ ଦେଇଦେବି, ଆଉ ତାକୁ ଟିକେ ମିକ୍ସ କରିସାରିଲା ପରେ ସେଥିରେ ଟିକେ ହଳଦୀ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର 1/2 ଚାମଚ, ଏମିତି ଯେତିକି ଡ୍ରାଏ ମସଲା ଥିବ ମୁଁ ସବୁ ମସଲା ଏଠି ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଆଉ ଗୋଟେ ଚାମଚ କସୁରୀ ମେଥି ବି ଆଡ଼୍ କରିବି,
ଆଉ କସୁରୀ ମେଥିଟା ପରେ ଦେଲେ ହେବ, ବଟ୍ ମସଲାରେ ଯଦି ଆପଣମାନେ ତାକୁ ଭଲ ଭାବରେ କଷି ଦିଅନ୍ତି ତାହେଲେ ତାର ଫ୍ଲେଭର ବହୁତ ଭଲ ଆସିବ। ସେଥିପାଇଁ ମୁଁ ଏଠି ଆଉ ଗୋଟେ ଚାମଚ କସୁରୀ ମେଥି ଦେବି। ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଏଠି କଷି ନେବି 3-4 ମିନିଟ୍, ବା ଯେତେ ଯାଏଁ ଟମାଟୋ ଆମର ଭଲ ଭାବରେ ସଫ୍ଟ ନ ହେଇଛି। ଆଉ ଏଠି ମୁଁ ଟିକେ ପାଣି ଦେଇଦେଲି, କାରଣ କିଛି ମସଲା ଦିଆ ହେଇନି, ତେଲ ବି ବେଶୀ ଦେଇନି, ତ ମସଲା କାଳେ ଲାଗିଯିବ, ପୋଡ଼ିଯିବ, ବା ସେଥିପାଇଁ ମୁଁ ଟିକେ ପାଣି ଦେଲି। ତାପରେ ଭଲ ଭାବରେ ଏଠି କସୁରୀ ମେଥି ଦେଲା ପରେ ମିକ୍ସ କରିଦେବି, ମିକ୍ସ କରିକି କଭର କରିକି ଛାଡ଼ିଦେବି ପୁରା ଟମାଟୋ ସଫ୍ଟ ହେଲାଯାଏ। ତଟି ଦେଖନ୍ତୁ ଟମାଟୋ ଏଠି ପୁରା ସଫ୍ଟ ହେଇଗଲାଣି, ମାନେ ଭଲ ଭାବେ ସିଝିଗଲାଣି। ତ ଏବେ କୋବି ଆଉ ଆଳୁକୁ ମୁଁ ଏଠି ଆଡ୍ କରିଦେଲି, ଆବଶ୍ୟକ ଅନୁସାରେ ଲୁଣ ବି ଏଠି ଆଡ୍ କରିଦେବି। ଆପଣ ଆପଣ ଯେତେ ନେଇଥିବେ ସେହି ହିସାବରେ ଲୁଣ ଆଡ୍ କରିବେ। ତ ତାକୁ ଲୁଣ ଭଲ ଭାବରେ ଆଡ୍ କରିସାରିଲା ପରେ ତାକୁ ଟିକେ ସମୟ କଷିବି, କାରଣ ଯେଉଁ କଷିବାକୁ ନ କଷିଲେ ସେ ବେଶୀ ଭଲ ଲାଗିବନି। ତ ତାକୁ ଟିକେ ସେଇ ମସଲା ସହିତ ବେଶୀ ତ କିଛି ମସଲା ପଡ଼ିନି, ସେଥିରେ ହିଁ ମୁଁ ତାକୁ ଭଲ ଭାବରେ ଟିକେ 2-3 ମିନିଟ୍ ଭଲ ଭାବରେ କଷିଦେବି। କଷିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି, ଅଳ୍ପ ପାଣି ଦେବି, ବେଶୀ ନୁହଁ, ଅଳ୍ପ ପାଣି ଟିକେ ଦେଇକି ତାକୁ 4-5 ମିନିଟ୍ ଛାଡ଼ିଦେବି। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ ତରକାରୀ ମୋର ରେଡ଼ି ହେଇଗଲାଣି, ପୁରା ଡ୍ରାଏ ଡ୍ରାଏ ମୁଁ ରଖିଛି ଯେମିତି। ଆଉ ଇଏ ହେଇଗଲା ପରେ ମୁଁ ପୁଅକୁ ଲଞ୍ଚ ବକ୍ସ ଦେଇ ତାକୁ ପଠାଇଦେବି, ତାପରେ ମୋର ବାକି ରୋଷେଇ ଆରମ୍ଭ କରିବି। ଏଠି ଦେଖନ୍ତୁ ଚାଉଳ ବି ଭଲ ଭାବେ ସିଝିଗଲାଣି। ତ ଏବେ ମୁଁ ତାକୁ ଟିକେ ସେଇ ଯେଉଁ ଡାଲି ଗୁଡ଼ା ରଖିଛି ସେଟାକୁ ଭଲ ଭାବେ ଧୋଇକି ସେଠି ରଖିଛି। ଆଉ ତ ଏଠୁ ଏବେ ତାକୁ ମୁଁ ଭଲ ଭାବରେ ଘୋଟି ନେବି, ଯେମିତି ପୁରା ପ୍ଲେନ୍ ହେଇଯିବ। ଆଉ ଡାଲି ଚାଉଳଟା କ୍ଷୀରିରେ ଚାଉଳଟା ଟିକେ ଚାଉଳ ମାନେ ଗୋଟା ଗୋଟା ରହିଲେ ଭଲ ଲାଗେନି, ତ ସେଥିପାଇଁ ଆପଣମାନେ ତାକୁ ଘୋଟି ଦେବେ। ଯଦି ଛୋଟ ଚାଉଳ ନେଇଥିବେ ସେ ତ ପ୍ରେସର୍ କୁକର୍ରେ ହିଁ ଭଲ ଭାବରେ ସିଝିଯିବ, ବଟ୍ ବଡ଼ ଚାଉଳ ଅଛି ତ ସେଥିପାଇଁ ମୁଁ ଡାଲି ଗୋଟାରେ ତାକୁ ଟିକେ ମାନେ ଘୁରି ଦେଲି। ତାପରେ ଏବେ ମୁଁ କ୍ଷୀର ଆଡ୍ କରୁଛି, ପୁରା 1/2 ଲିଟର କ୍ଷୀର ନେଇଯାଇଥିଲି, ଫୁଲ୍ ଫ୍ୟାଟ୍ କ୍ଷୀର ଯେଉଁଟା, ଫୁଲ୍ କ୍ରିମ୍ କ୍ଷୀର, ତାକୁ ଏଥିରେ ମୁଁ ଆଡ୍ କରିଦେଲି। ଆଡ୍ କରିସାରିଲା ପରେ ତାକୁ ମୁଁ ଛାଡ଼ିଦେଇ ଫୁଟିବା ପାଇଁ ଏପଟେ କିଛି କାଜୁ, କିସମିସ୍ ଆଉ କିଛି ବାଦାମ ନେଇଛି। ଆଉ ଆପଣ ଆପଣଙ୍କ ହିସାବରେ ମାନେ ମନ ପସନ୍ଦ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ, ବଟ୍ ଏଠି ମୁଁ ବାଦାମ ବି କିଛି ଆଡ୍ କରୁଛି। ଆଉ ତାକୁ ମୁଁ ଘିଅରେ ଟିକେ ଭଲ ଭାବରେ ଭାଜିଦେବି, ବ୍ରାଉନ୍ କଲର୍ କରିନେବି, ତାପରେ ମୁଁ ତାକୁ କ୍ଷୀରିରେ ଆଡ୍ କରିଦେବି। ଦେଖିପାରୁଥିବେ କ୍ଷୀର ଆଡ୍ କଲା ପରେ କ୍ଷୀରି ପୁରା ଭଲ ଭାବରେ ବଏଲ୍ ହେଇସାରିଲାଣି। ତାପରେ ମୁଁ ସେ ଯେଉଁ ତଡ଼କା ପେନ୍ରୁ କାଢ଼ିକି ସବୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି ତାକୁ ଏଥିରେ ଆଡ୍ କରିଦେବି। ଆଡ୍ କରିସାରିଲା ପରେ ଚିନି ବି ଆଡ୍ କରିବି, ଲୁଣ ଟିକେ ବି ଆଡ୍ କରିବି। ଚିନି ଲୁଣ ଆପଣ ଆପଣ କେତେ ମିଠା ଖାଆନ୍ତି ସେହି ହିସାବରେ ଆପଣମାନେ ଆଡ୍ କରିଦେବେ। ଆଡ୍ କରିସାରିଲା ପରେ ତାକୁ ପୁରା ଏବେ ତ ଦେଖାହେଉଛି କେତେ ବହଳିଆ ମାନେ ମାନେ ପତଳା ଦେଖାହେଉଛି, ତାକୁ ମୁଁ 4-5 ମିନିଟ୍ ବା 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ସିଝେଇବି, ଯେମିତି ଡାଲି ମାନେ ଫ୍ଲେଭର ବହୁତ ଭଲ ଆସିବ। ଆଉ ଏଠି ମୋ ପାଖରେ କିଛି ଡେସିକେଟେଡ୍ କୋକୋନଟ୍ ଥିଲା, ଯେଉଁଟାକି କୋକୋନଟ୍ ପାଉଡ଼ରଟା, ଆଉ ସେଇଟା ହିଁ ମୁଁ ଆଡ୍ କଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଆଡ୍ କରିପାରିବେ ନ କରିପାରିବେ, ବଟ୍ ମୋ ପାଖରେ ଆଭେଲେବୁଲ୍ ଥିଲା ତ ମୁଁ ଏଥିରେ ଆଡ୍ କରିଦେଲି। ଆଉ ଏଠି ଆଡ୍ କଲେ ବି ଟେଷ୍ଟ ବହୁତ ଭଲ ଆସେ, କ୍ଷୀରିରେ ନଡ଼ିଆ ପଡ଼େନି, ବଟ୍ ମୋ ପାଖରେ ସେ ପାଉଡ଼ର ଡ୍ରାଏ ପାଉଡ଼ର ଥିଲା ନଡ଼ିଆର, ତ ମୁଁ ଆଡ୍ କରିଦେଲି। ତ ଏପଟେ କ୍ଷୀରି ଛାଡ଼ି ଦେଇ କ୍ଷୀରି ବସେଇ ଦେଇଛି। ତାପରେ ଏପଟେ ମୁଁ ଆସିଗଲି କାକେରା ପାଇଁ ସୁଜିକୁ ମାନେ ଜନ୍ତିବା ପାଇଁ, ଏଠି ମୁଁ 1.5 କପ୍ ନେବି ସୁଜି, ତ 1.5 କପ୍ ପାଣି ମୁଁ ଏଥିରେ ଆଡ୍ କରୁଛି, ଯେତିକି ସୁଜି ନେବେ ସେତିକି ପାଣି ନେବେ। ଆଡ୍ କଲା ପରେ ତାପରେ ଲୁଣ ମୁଁ ଦେଇଦେଇଥିଲି ଟିକେ ସ୍ୱାଦ ଅନୁସାରେ। ଦେଲା ପରେ ଏଠି ମୁଁ 1/2 କପ୍ରୁ ଟିକେ ଅଧିକା ଗୁଡ଼ ନେଇଛି, ମୁଁ ଏଇଟା ଗୁଡ଼ରେ କରୁଛି, କାରଣ ଠାକୁରଙ୍କ ପାଖରେ ଭୋଗ ଦେଲେ ଗୁଡ଼ରେ ହିଁ ଦିଆଯାଏ, ଆଉ ମୁଁ ସେଥିପାଇଁ ଏତେ ଚିନି ଦେଉନି। ଆପଣ ଯଦି ଘରେ ଖାଇବା ପାଇଁ କରିବେ ଚିନି ଆଡ୍ କରିବେ, ବଟ୍ ଗୁଡ଼ରେ ବି ଥରେ କରିକି ଦେଖିବେ, ବହୁତ ଟେଷ୍ଟ ଲାଗେ। ଆଉ ତାପରେ ଠାକୁରଙ୍କ ପାଖରେ ଗୁଡ଼ଟା ହିଁ ଶୁଭ ମାନା ମନା ଯାଏ ମାନେ ମାନନ୍ତି ଶୁଭ ଯେ, ସେଥିପାଇଁ ମୁଁ ଏଇଟା ଗୁଡ଼ରେ କରୁଛି। ତାପରେ ଗୁଡ଼କୁ ଭଲ ଭାବରେ ମାନେ ମେଲ୍ଟ ହେବାକୁ ଦେବି, ଗୁଡ଼ ଏଠି ମେଲ୍ଟ ହେଇକି ଫୁଟିଲାଣି। ତ ଏବେ ମୁଁ ସେଥିରେ 1.5 କପ୍ ସୁଜି ଏକାଥରେ 1 କପ୍ ଏବେ ପକେଇଲି, ତାକୁ ଟିକେ ମିକ୍ସ କରିବି। ତାପରେ ମୁଁ ବାକି ଆଉ 1/2 କପ୍ ବି ଏଠି ଆଡ୍ କରିଦେବି। ଆଡ୍ କରିସାରିଲା ପରେ ତାକୁ ମିଡ଼ିୟମ ଫ୍ଲେମ୍ ଫ୍ଲେମ୍କୁ ପୁରା ମିଡ଼ିୟମ କରିଦେବେ, ବେଶୀ ମାନେ ହାଇ ରଖିବେନି। ତ ଆଉ 1/2 କପ୍ ବି ମୁଁ ଏଠି ଆଡ୍ କରିଦେଲି। କରିସାରିଲା ପରେ ତାକୁ ପୁରା ଆମେ ଜନ୍ତିବା, ଯେମିତି ସେ ପେନ୍ରୁ ଛାଡ଼ିଯିବ ବା ପେନ୍ରୁ ମାନେ ଯେମିତି ଆଉ ଲାଗିବନି ଜମା, ଜାଣିବେ ଯେ ଆପଣ ଆମ ସୁଜି ପୁରା ଭଲ ଭାବରେ ସିଝିଗଲା। ତ ଏଠି ମୁଁ ତାକୁ ଭଲ ଭାବରେ ପୁରା ଗୋଳେଇ ଗୋଳେଇ ତାକୁ ପୁରା ଡ୍ରାଏ କରିନେବି। ଆଉ ମାପଟା ତାର ଆପଣମାନେ ମେଜରମେଣ୍ଟ ଆପଣ ମନେ ରଖିବେ, 1.5 କପ୍ ଚାଉଳ ସରି 1.5 କପ୍ ସୁଜିରେ 1.5 କପ୍ ପାଣି, ଯେତିକି ସୁଜି ସେତିକି ପାଣି। ଆଉ ତ ଏବେ ଆଡ୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ପୁରା ଭଲ ଭାବରେ ଜନ୍ତି ନେବି। ତ ଦେଖିପାରୁଥିବ ଏଠି କଡ଼େଇରୁ ମାନେ ପେନ୍ରୁ ଛାଡ଼ିଗଲାଣି, ମାନେ ଆମର ସୁଜି ଜନ୍ତା ଭଲ ଭାବରେ ହେଇଗଲାଣି, ଜନ୍ତଣି ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା ହେବା ପାଇଁ ରେଷ୍ଟରେ ଛାଡ଼ିଦେବି।
ଦେଖନ୍ତୁ ଏଠି ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା ହେଇଗଲାଣି ଇଏ। ଏବେ ମୁଁ ହାତରେ ତେଲ ଲଗେଇ ଭଲ ଭାବେ ତାକୁ ଚକଟି ନେଇଛି। ପ୍ରଥମେ ତାକୁ ଚକଟି ନେବେ, ଚକଟି ନେଲା ପରେ ତାପରେ ଆପଣ ସାଇଜ୍ ବା ସେପ୍ କେଉଁ ସେପ୍ ଦେବେ ବା କେଉଁ ସାଇଜ୍ର କରିବେ, କରିକି ଆପଣମାନେ ତାର ଏମିତି ବନେଇ ଦେବେ। ମୁଁ ଏଇ ସାଇଜ୍ରେ ହିଁ ଛୋଟ ଛୋଟ କରୁଛି, ଭୋଗ ଦେବି, ବାକି ଯାହା ରହିବ ଆମେ ପିଲାମାନେ ଖାଇଦେବେ। ତ ସେଥିପାଇଁ ଏଠି ମୁଁ ମୋ ସାଇଜ୍ ବା ସେପ୍ ହିସାବରେ ମୁଁ ଏଠି ଗୋଲ ଗୋଲ କରିକି ହାତରେ ହିଁ ମୁଁ ତାର ସେପ୍ ଦେଇଦେଉଛି। ଆଉ ଆପଣ ଯଦି ପୁର ଦେଇକି କରିବେ, ପୁର ଦେଇ ବି କରିପାରିବେ, କାରଣ ନଡ଼ିଆ ଇଏ ମୁଁ କିନ୍ତୁ ଖାଲି ମିଠା କାକରା କରିଛି ଗୁଡ଼ ଦେଇକି, ତ ସେଥିପାଇଁ ପୁର ଦେଇନି। ଆପଣ ଚାହିଁଲେ ପୁର ଦେଇକି ବି ଆକୁ କରିପାରିବେ। ତ ଏମିତି ଏଇ ସେପ୍ରେ ହିଁ ମୁଁ ସବୁତକ ବନେଇ ନେବି। ବନେଇ ସାରିଲା ପରେ ମୁଁ ତାକୁ ତେଲରେ ଛାଙ୍କି ଦେବି। ସେଇ ଟାଇମ୍ରେ ଏପଟେ ତେଲ ବି ଗରମ କରିନେଇଛି, ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ମୁଁ ତ ଗୋଟେ ପ୍ରଥମେ ଟେଷ୍ଟ ପାଇଁ ଗୋଟେ ପକାଉଛି, କାରଣ କେତେ ତେଲ ତାତିଛି ସେଇଟା ଆମେ ଦେଖିବାର ଅଛି କେତେ ଗରମ ହେଇଛି। ଦେଖିପାରୁଥିବେ ତେଲ ଭଲ ଭାବରେ ଆମର ଗରମ ହେଇଯାଇଛି, ମାନେ ଫୁଟି ମାନେ ପକେଇଲା ପରେ କେମିତି ଫେଣ ଫେଣ ଦାଦି ଉପରୁ ବାହାରୁଛି। ତ ଏବେ ମୁଁ ତାକୁ ଯେଉଁ ସବୁ କାକରା ବନେଇଥିଲି ତ ସେଗୁଡ଼ା ସବୁ ଏଥିରେ ଆଡ଼୍ କରିଦେବି, ଗୋଟେ ଗୋଟେ କରିକି ଯେତେଟା ଧରିବ ଏଥିରେ ସେଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ଟିକେ ସମୟ ଗଲା ପରେ ମୁଁ ତାକୁ ପୁଣି ଫ୍ଲିପ୍ କରିଦେବି, ମାନେ ଲଉଟେଇ ଦେବି। ଏମିତି କରି ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ ହେଲା ଯାଏଁ ମୁଁ ତାକୁ ଏଠି ଫ୍ରାଏ କରିନେବି। ଦେଖନ୍ତୁ ଏଠି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଲୋଟେଇ ଦେଉଛି। ଏମିତି କରିକି ଦୁଇ ସାଇଡ଼୍ ଯାକ ଏମିତି ଗୋଲ୍ଡେନ୍ କଲର୍ ହେଲା ଯାଏଁ ଛାଙ୍କି ନେବି। ତାପରେ ତାକୁ ଆମର ରେଡ଼ି ହେଇଯିବ ଆମର କାକରା। ତାପରେ ଦେଖିପାରୁଥିବେ ମୁଁ ବିରି ଚାଉଳ ବାଟିକି ଥୋଇ ଦେଇଥିଲି, ଏଥିରେ ସୁଜି ଫୁଜି କିଛି ମିଶେନି, ଓନ୍ଲି ବିରି ଚାଉଳରେ ହିଁ ମୁଁ ଚକୁଳି କରିବି। ତ ତାକୁ ବାଟିକି ମୁଁ ଏଠି ଥୋଇଥିଲି, ଏଥିରେ ମୁଁ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିକି ପାଣି ଯେତିକି ଦରକାର ତାଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତାପରେ ଚକୁଳି ଏଥିରେ ବନେଇ ନେବି। ତାପରେ ମୁଁ ଗୋଟେ ତାୱାକୁ ଗରମ କରିନେଇଛି, ଗରମ କରିସାରିବା ପରେ ସେଥିରେ ଅଳ୍ପ ଟିକେ ଅଏଲ୍ ମୁଁ ଲଗେଇ ଦେଉଛି, କାରଣ ଟିକେ ତେଲ ଲଗେଇଲେ ସେ ଭଲସେ ଉଠି ଆସିବ, ତାପରେ ନଚିକି ଅଛି କିଛି ପ୍ରୋବ୍ଲେମ୍ ହେବନି। ତାପରେ ମୁଁ ଏଠି ଗୋଟେ ଗୋଟେ ଡଙ୍କି ଗୋଟେ ଦେଢ ଡଙ୍କି ଯାକ ଏଠି ମାନେ ପିଠଉ ଦେଇଦେଉଛି। ଦେଇସାରିଲା ପରେ ତାକୁ ଟିକେ ଇଏ କରିଦେବି, କାରଣ ଆପଣମାନେ ଜାଣିଥିବେ ସବୁ ଦୋସା ବନେଇବା ବା ଚକୁଳି ବନେଇବା। ତ ଏମିତି କରିକି ମୁଁ ତାକୁ ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଲା ଯାଏଁ ତାକୁ ଏଠି ମୁଁ ମାନେ ପୂଜା କରିବା ପାଇଁ ଚକୁଳି ଯେତିକି ଦରକାର ମୋର ସେତିକି ମୁଁ ଏଠି ରେଡ଼ି କରିନେବି। ସେପଟେ ମୁଁ ଚକୁଳି ରେଡ଼ି କରିସାରି ଦେଖିପାରୁଥିବେ, ଆଉ ଏବେ ଚାଲନ୍ତୁ ପୂଜା କରିନେବା। ମୁଁ ଯେଉଁ ଭୋଗ ଲଗେଇଥିଲି ତ ଆଜିର ପୂଜା ଏଇଠି ମୋର ସରିଲା। ଟିକେ ଆପଣମାନଙ୍କୁ ମୋର ଠାକୁରଙ୍କୁ କେମିତି ସଜେଇଛି, କେମିତି କ'ଣ କରିଛି ସେଇଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲି, ଆଉ ଦେଖିଲେ ତ ଆପଣମାନେ ମୁଁ କ୍ଷୀରି ସରି କ୍ଷୀରି ପିଠା ଆଉ କାକରା ବନେଇଲି ଚକୁଳି, ଆଉ ତାପରେ ଭୋଗ ବି ଦେଇଦେଲି ଠାକୁରଙ୍କୁ, ଆପଣମାନେ ଦେଖିଥିବେ। ଆଉ ଏମିତି ହିଁ ମୁଁ ପୂଜା କରେ ସବୁଥର, ମନରେ ଭକ୍ତି, ମୁଁ ଯେମିତି କହିଲି ମନରେ ଭକ୍ତି ରଖିକି ଯେମିତି ଆପଣ ପୂଜା କରନ୍ତୁ ସେମିତି ହିଁ ଭଗବାନ ଆପଣଙ୍କର ପୂଜା ଗ୍ରହଣ କରିବେ। ନିଜ ମନରେ ଭକ୍ତି ଥିବା ଦରକାର। ଆଉ ମୁଁ ତ ଏଠି ମାଣ ବସାଏନି, କାହିଁକିନା ଆମର ମୁଁ ଯେମିତି କହିଥିଲି ଲାଷ୍ଟ ଥର କି ଆମର ଗାଁରେ ମାଣ ବସାନ୍ତି, ତ ଏଠି ମୁଁ ମାଣ ବସାଏନି, ଆମର ଜଏଣ୍ଟ ଫ୍ୟାମିଲି, ତ ମୁଁ ଗୋଟେ ଜାଗାରେ ହିଁ ମାଣ ବସେ। ଆଉ ମୁଁ ଏଠି ଏମିତି ମୋର ଯେତିକି ଇଏ ହିସାବରେ ମାନେ ମୁଁ ଯେତିକି ପାରେ ସେଇ ହିସାବରେ ଯେତିକି କରିବା କଥା ମୋର ଏଠି, ତ ସେଇ ହିସାବରେ ମୁଁ ଏଠି ପୂଜା କରିଦେଲି। ଆଉ ଆଜି ତ ପୂଜା କରିସାରିଲା ପରେ ଭୋଗ ଭୋଗ ଦେଇସାରିଲେଣି, ଏବେ ମୋ ପାଇଁ ଟିକେ ଚା' କରିବି। ପ୍ରଥମେ ଚା' କରିକି ପିଇ ସାରିଲା ପରେ ଟିକେ ରେଷ୍ଟ ନେବି, କାରଣ ବ୍ୟାକ୍ ପେନ୍ ମୋର ବହୁତ ଜୋର ହେଲାଣି, କାରଣ କାଲିଠାରୁ ବହୁତ କାମ ଥିଲା ଆଜି ପାଇଁ, ତ ବ୍ୟାକ୍ ପେନ୍ ବହୁତ ଜୋର ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଯିବି ଟିକେ ଚା' କରିକି ଆଣିବି, ବସିବି, ବସିକି ଗୋଟେ ଘଣ୍ଟା ଦୁଇ ଘଣ୍ଟା ବସିବି, କାରଣ ଗୋଟେ ଭିଡ଼ିଓ ଅଛି ତାକୁ ଏଡିଟିଂ କରିକି ଆଜି ପୋଷ୍ଟ କରିବାର ଅଛି, ୟୁଟ୍ୟୁବରେ ବି କାମ ଅଛି 2-3 ଘଣ୍ଟା, ତ ସେଠି ବି ବସିବି। ଆଉ ବସିଲେ ହିଁ କମିଯିବ, ତ ଏବେ ମାନେ ଆଉ ଠିଆ ହେଇ ହେଉନି, ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। କଥା ହେଇଗଲେ ତାପରେ ଯାଇକି ଚା' ବନେଇବି, ଚା' ବନେଇକି ପିଇବି। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ଚା' ବନାଉଛି। ଚା' ବନେଇ ସାରିଲା ପରେ ପୁଣି ପୁଣି କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ପରେ କଥା ହେଇଯିବି।
ଏବେ 3 ଘଣ୍ଟା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉ। ସେତେବେଳେ ଚା କରିଥିଲି, ଚା କଲା ପରେ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଏଡିଟିଂ କରିବି, ଏଡିଟିଂ କଲି, ପବ୍ଲିଶ କଲି। 3 ଘଣ୍ଟା ଟୋଟାଲ ଲାଗିଲା ଭିଡ଼ିଓ। ତ ଆପଣମାନେ ଯେଉଁଠି ପାଇଁ ସେଠି କ୍ୟାମେରା ରଖିକି ଆପଣ ମାନେ ବ୍ଲଗ୍ ବନେଇ ପାରିବେ, ବଟ୍ ତାକୁ ଏଡିଟିଂ କରି ପୋଷ୍ଟ କରିବା ବହୁତ ଟାଇମ୍ ଲାଗେ। ଆଉ ନୂଆ ନୂଆ ଯେଉଁମାନେ କରିଥିବେ ସେମାନଙ୍କୁ ଅଧିକା ଟାଇମ୍ ଲାଗିବ। ତ ମୋର ବି ନୂଆ ନୂଆ, ବଟ୍ ମୁଁ କିଛି ଦିନ ହେଲା କଲିନି, ତ ମୁଁ ସେଥିପାଇଁ ମୋର ଟିକେ ହେବିଟ୍ ହେଇଗଲାଣି। ତ ମୋତେ ଲାଗିଲା 3 ଘଣ୍ଟା ଆଉ ସବୁ ସରିଲା, ଏବେ ସରିଲା, ସାରିକି ପବ୍ଲିଶ କଲି। ପବ୍ଲିଶ କରିକି ଝିଅ ବି ଆସିଲା, ତାକୁ ଖାଇବାକୁ ଦେଇଛି, ସେ ଖାଉଛି। ମୁଁ ଆପଣମାନଙ୍କ ସହିତ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦିଏ, ଆଉ ଆଉ ବେଶୀ ବଡ଼ କରୁନି ବ୍ଲଗ୍କୁ। ମୁଁ 20-25 ମିନିଟ୍ ଭିତରେ ତ ମୁଁ ବ୍ଲଗ୍ ବନାଉଛି। ତ ଏଇଠି ମୁଁ ଆଜିର ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖା ହେବ କାଲିର ବ୍ଲଗ୍ରେ। କାଲି ମୁଁ ଗୋଟେ ଯେଉଁ ବ୍ଲଗ୍ ବନେଇବି ସେଥିରେ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଭଲ ରେସିପିଟେ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।